ପ୍ରଥମ ଥର ପାଇଁ ଆଜି ଆମେ ଯାତ୍ରା ଦେଖିବା ପାଇଁ ଯାଉଛୁ, ସେ ପୁଣି ଓଡ଼ିଆ ଯାତ୍ରା, ପୁଣି ବାଙ୍ଗାଲୋରରେ ଦେଖିବା ପାଇଁ ତ ମନ ବହୁତ ଇଚ୍ଛୁକ। ବାକି ଇଏ ମୋ ସାଙ୍ଗ ମିଷ୍ଟର ପ୍ରସାଦ କୁମାର, ଆଉ ମିଶିକି ଯାଉଛୁ। ଦେଖାଯାଉ ଯାତ୍ରା କେମିତି ହେଉଛି। ଧଉଳି ଗଣନାଟ୍ୟ ପଡ଼ିଛି ବୋଲି ଶୁଣିଛୁ। ଜାଗା ଉପରକୁ ଯାଇକି ପୁଣି ଟେଲିକାଷ୍ଟ କରିବୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୃଷ୍ଣରାଜପୁରମ୍ ରେଲୱେ ଷ୍ଟେସନ ନିକଟସ୍ଥ ITI ଗ୍ରାଉଣ୍ଡରେ। ବର୍ତ୍ତମାନ ଏଇଠି ଧଉଳି ଗଣନାଟ୍ୟର ଯାତ୍ରା ପରିବେଷଣ ହେବ। ବର୍ତ୍ତମାନ ଆମେ ପହଞ୍ଚିଛୁ, ଆଉ ଯିବା ଆଗକୁ ଯାଇକି ଦେଖିବା। ଆଗକୁ ଯିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଆଜି ରାତିରେ ଯେଉଁ ଯାତ୍ରା ପରିବେଷଣ କରିଥିଲା, ତା'ର ଟିକେଟ୍ ମ୍ୟାକ୍ସିମମ୍ ସରିଯାଇଛି। ଯାହା ବି ଟିକେଟ୍ ଅଛି, ବହୁତ ପଛରେ ଅଛି। ତ ଆମେ ପୁଣି ଚିନ୍ତା କଲୁ, ଆମେ କାଲି ଆସିକି ଦେଖିବୁ। ତ କାଲି ପାଇଁ ଆଜି ହିଁ ଟିକେଟ୍ ନେବୁ। ତ ଦେଖନ୍ତୁ, ଟିକେଟ୍ ପାଇଁ କେଉଁ ଭଳିଆ ଭିଡ଼ ଚାଲିଛି। ଆମେ ସେଇ ଭିତରେ ଚେଷ୍ଟା କଲୁ ଟିକେଟ୍ ନେବା ପାଇଁ। ପୁଣି କିଛି ସମୟ ଆମେ ଏପଟ ସେପଟ ହେଇ ବୁଲିବାରେ ଲାଗିଲୁ। ଦେଖିଲୁ କେଉଁ ଭଳିଆ ମାନେ ପେଣ୍ଡାଲ ସଜା ହେଇଛି, ଯାତ୍ରା ପେଣ୍ଡାଲ। ଆଉ ଏପଟ ସେପଟ ବୁଲିବା ଭିତରେ ଆମେ କିଛି ଭିଡ଼ିଓ ବି ରେକର୍ଡ଼ିଂ କଲୁ। ଦେଖିନିଅନ୍ତୁ, ବହୁତ ଭଲ ଲାଗୁଛି। ଆଉ କିଛି ଲୋକ ଭିତରକୁ ଯାଉଛନ୍ତି ନର୍ମାଲ୍ ଦେଖିକି ଆସିବା ପାଇଁ ଯେ କେମିତି କ'ଣ ହେଇଛି, କଳାକାର କିଏ ଆସିଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ଯେ ବାଙ୍ଗାଲୋରରେ ପ୍ରଥମ ଥର ପାଇଁ ଧଉଳି ଗଣନାଟ୍ୟର ଯାତ୍ରା ପରିବେଷଣ ହେଉଛି, ଯେଉଁଥିପାଇଁ ସମସ୍ତଙ୍କର ଇଚ୍ଛା ବହୁତ ଅଧିକ। ଏଇଟା ଧଉଳି ଗଣନାଟ୍ୟ ପେଣ୍ଡାଲର ଫ୍ରଣ୍ଟ ସାଇଡ଼୍। କିଛି ସମୟ ଭିଡ଼ିଓ ରେକର୍ଡ଼ିଂ କରିବା ପରେ ପୁଣି ଆମେ ଯାଇକି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରରେ। ଇଏ ହେଉଛି ଟିକେଟ୍ କାଉଣ୍ଟର ଭିତରର ଦୃଶ୍ୟ। ତିନି ଜଣ ଭାଇ ବସିକି ଟିକଟ ବୁକିଂ କରୁଛନ୍ତି, ଆଉ କାଉଣ୍ଟରରେ ବହୁତ ଭିଡ଼ ଥାଏ। ସେ ଭିତରେ ଆମେ ଚେଷ୍ଟା କରିଛୁ ଗୋଟେ ଛୋଟ କ୍ଲିପ୍ ବନେଇବା ପାଇଁ, ଭିଡ଼ିଓ ରେକର୍ଡ଼ିଂ କରିଛୁ। ଆଉ ବହୁତ ଭିଡ଼ ଥାଏ ଟିକଟ। ପାଖାପାଖି ଆମେ ଦେଢ଼ ଘଣ୍ଟା ଲାଇନ୍ରେ ଛିଡ଼ା ହେବା ପରେ ଆମ ପାଳି ପଡ଼ିଛି। ଆମେ ପୁଣି କାଲି ପାଇଁ, ଆସନ୍ତାକାଲି ପାଇଁ ଟିକେଟ୍ଟା ବୁକିଂ କରିଛୁ। ଚାରିଟା ଟିକେଟ୍ ବୁକିଂ କରିଛୁ। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ବର୍ତ୍ତମାନ ଭିଡ଼ ଚାଲିଛି, ଲମ୍ବା ଲାଇନ୍। ଆଉ ବହୁତ କଷ୍ଟରେ ପାଖାପାଖି 2 ଘଣ୍ଟା ଛିଡ଼ା ହେବା ପରେ ଟିକଟ ଆମକୁ ତ ମିଳିଯାଇଛି କାଲି। ବାକି ଦେଖିବା ଆଉ ଯାହା ହେବ।